नमस्कार दर्शक बंधु, जय जगन्नाथ। भक्तिधारा चैनल को आपण मानक स्वागत। मु आज ओडिया रामायण तृतीय भाग उपस्थापना करने को जाऊँगी। जदि आपण प्रथम और द्वितीय भाग देखा चाहते तो मो चैनल को जाई देखिपारे। आ वीडियोटी भल लगी चैनल को सब्सक्राइब करदे। तेबे चलतु आरंभ करवा। दस्यु रत्नाकर राम नाम जपी वाल्मीकि बोलाइबा और रामायण रचना करने को ब्रह्मांकर उपदेश। शुण हे साधु जने देई मन कर्ण, रामायण आद्य कांड पूर्व विधान। रत्नाकरे नाम देई दाता चली गले, नारद ज्ञानी अमरावती रे मिलिले। किंतु एणे रत्नाकर गृह त्याग करी, निश्चले बसिले राम नाम जपी करी। शयन भोजन काम क्रोध तेजी सेही, रात्र दिन भल मंद किछि न जाणई। शरीर अछि कि नाही तार लक्ष्य नाही, सहस्र सहस्र वर्ष जहु बीती गला। क्रमे क्रमे उई तार देह रे चढ़िला, विराट हुंका होइला उपरे ताहार। चौपाशे वृक्ष लता घेरिला प्रचुर, तथापि ए कथा जाने नाही रत्नाकर। मुखु बाहारुछि राम नामर हुंकार, कहु कहु हेला 60 सहस्र बरस। ब्रह्मांकु त्रिदशे मात्र होइला निमिष, रत्नाकर कथा तांक पड़न्तेण मन। प्रवेश होइले आसी सेहि वन स्थान, चौदिगे वेद बर चाहती निरेखी। केउ दिगे रत्नाकर न पारंती देखी, मने मने आश्चर्य होइले वेद बर। कन्नरे सुभिला राम नामर हुंकार, तहु निरेखी चौदिगे चाहन्तेण सेई। हुंका मध्यरे देखिले दिशे चक्षु दुई, तहु राम नाम बाहारई अविरत। देखिला मात्र के धाता जानिले समस्त, आनंद होइण मने मिलिले सेठार। कमंडलु जल नेई छिंचिले हुंकार, स्नेहरे डाकिले उठ उठ तपी साई। आज तुम दस्यु नाम गला दूर होई, पवित्र शरीर तव अटई निर्मल। आज हूँ सरिला देहु दुष्कृत सकल, पुनः जीवन प्राप्त होइला तुमर। निष्कलंक देहे उभा हुआ मो आगर, उठी आस बोली वेद बर। डाकंदे हुंकारु बाहरिले रत्नाकर, अति सुंदर सुरम्य अंग अछि होई। सर्व अंगरे श्री विष्णु कला विकासई, दातांग चरणे जाई प्रणाम होइले। पाद उदक नेईण गर्भकु खेपिले, विधाता बोइले तुम्भे हेल तपीवर। वाल्मीकु जन्मिल नाम वाल्मीक तुम्भर, किंतु एक कथा मोर तुम्भे रक्षा कर। श्रीराम नाम तुम्भंकु एकई गोचर, जहांग नामरे आजी पवित्र होइल। जेउ प्रभुंकु भजिण तपी बोलाइल, ताहांग जीवनी तुम्भे करिण रचना। ब्रह्मांड रे श्रीरामंक नाम कर गान,
ଏହି ବର ଗୋଟିଏ ଆମ୍ଭେ କରୁଛୁ ପ୍ରଦାନ। ଏହା କହି ବେଦବର ହେଲେ ଅନ୍ତର୍ଧ୍ୟାନ। ରତ୍ନାକର ଦସ୍ୟୁ ବାଲ୍ମୀକ ନାମ ବହି। ସେବନେ ଖଣ୍ଡିଏ ମାତ୍ର କୁଟୀର ତୋଳାଇ। ଶିଷ୍ୟ ସାଧକ ଥୋକାଏ ସଙ୍ଗାତରେ ଧରି। ଶ୍ରୀରାମ ଚରଣେ ସଦା ଥାନ୍ତି ଲୟ କରି। ଫଳମୂଳ ଭକ୍ଷିଣ ସେ ଜୀବନ ବଞ୍ଚନ୍ତି। ରାତ୍ର ଦିବା ସଦା ରାମ ଭଜନ କରନ୍ତି। ଧନ୍ୟ ସେହି ରାମ ନାମ ମହିମା ଅପାର। ଯେ ନାମେ ମହର୍ଷି ହେଲେ ଦସ୍ୟୁ ରତ୍ନାକର। ସେହି ପ୍ରଭୁ ପରମ ବ୍ରହ୍ମ ପାଦ ପଦ୍ମ ଧ୍ୟାଇ। ହୀନ କ୍ଷେତ୍ର ମୋହନ ଏ ଗୀତରେ କହଇ। ମୈଥୁନ ଯୁକ୍ତ କ୍ରୌଞ୍ଚ ପକ୍ଷୀ ବୋଧେ ବାଲ୍ମୀକି ବ୍ୟାଧକୁ ଅଭିଶାପ ଦେବା ଓ ବ୍ରହ୍ମାଙ୍କର ରାମାୟଣ ପରୀକ୍ଷା। ମହାତପୀ ବାଲ୍ମୀକ ତମସା ତଟରେ। ଆଶ୍ରମ କରିଣ ରହିଥାନ୍ତି ସୁଖରେ। ଭରଦ୍ୱାଜ ସାଙ୍ଗର ବି ଆଦି ଶିଷ୍ୟ ଘେନି। ସେବନ ମଧ୍ୟରେ ସୁଖେ ରହିଥାନ୍ତି ମୁନି। ପକ୍ୱ ସ୍ୱାଦୁ ଫଳ ଆଣି ଶିଷ୍ୟମାନେ ଦିଅନ୍ତି। ଭୋଜନ କରିଣ ଋଷି ଶ୍ରୀରାମ ଭଜନ୍ତି। ଦିବାରାତ୍ର ରାମ ନାମ କରନ୍ତି କୀର୍ତ୍ତନ। ଗହ ଗହ ଶବଦରେ ଉଛୁଳଇ ବନ। ସେ ସ୍ଥାନେ ଯେତକ ପଶୁ ପକ୍ଷୀମାନେ ଥାନ୍ତି। ସେମାନେ ରାମ ନାମରେ ବାଇଜେ ହୁଅନ୍ତି। ଆଶ୍ରମରେ ଘଣ୍ଟାରବ ହୋଇଲେ ସନ୍ଧ୍ୟାରେ। ସର୍ବ ପଶୁ ପକ୍ଷୀ ରୁଣ୍ଡ ହୁଅନ୍ତି ସେହିଠାରେ। ଆରତି ସମୟ ହେଲେ ଶ୍ରୀରାମ ଭଜନ। ପକ୍ଷୀ ଈଶ୍ୱର ଧରନ୍ତି ରାବ ଯେ କରିଣ। ଦେଖିଣ ବାଲ୍ମୀକି ମନେ ଆନନ୍ଦ ହୁଅନ୍ତି। ସେବନେ ସର୍ବଜୀବଙ୍କୁ ସ୍ନେହ କରିଥାନ୍ତି। ରାଗ ହିଂସା କାମ କ୍ରୋଧ ମାନ ସେଠାବର। ନଥାଏ ତିଳେ ମାତର କାହା ପ୍ରତିକାର। ଶ୍ରୀରାମ ନାମରେ ସର୍ବେ ମଜ୍ଜି ରହିଥାନ୍ତି। ବ୍ୟାଘ୍ର ଛାଗ ଏକା ସଙ୍ଗେ ବନେ ବିହରନ୍ତି। ଯେଉଁଠି ଶୁଣିବ ରାମ ନାମର ହୁଙ୍କାର। ସଭିଙ୍କ ମୁହଁରେ ଏକା ସେହି ନାମ ସାର। ପ୍ରତିଦିନ ଋଷି ସାରା ବଣରେ ବୁଲିଣ। ପଶୁ ପକ୍ଷୀଙ୍କୁ ଦେଖନ୍ତି ହରଷ ହୋଇଣ। ଦିନେ ଶିଷ୍ୟଙ୍କୁ ସଙ୍ଗତେ ଘେନି ଋଷି ବର। କରୁଣ ଥାନ୍ତି ଭ୍ରମଣ ତମସା କୂଳର। ସେ ଉପବନର ଶୋଭା ବଢ଼ାଇ ସୁନ୍ଦର। ଫଳ ପୁଷ୍ପ ସୌରଭରେ ଦିଶଇ ରୁଚିର। ସାରି ସାରି ହୋଇ ପକ୍ଷୀ କ୍ରୀଡ଼ା କରୁଥାନ୍ତି। ଏ ଡାଳୁ ଡେଇଣ ଆନ ଡାଳରେ ବସନ୍ତି। ଗୋଟିଏ ଚନ୍ଦନ ବୃକ୍ଷେ କ୍ରୌଞ୍ଚ ପକ୍ଷୀ ଦୁଇ। କାମେ ବିହ୍ୱଳ ହୋଇଣ ବସିଥାନ୍ତି ଯାଇ। ମନ ଆନନ୍ଦରେ ସେହି କରୁଥାନ୍ତି ସ୍ୱନ। ଶୁଣୁଥାନ୍ତି ଋଷି ବର ରହି ଏକ ସ୍ଥାନ। ଏ ସମୟରେ ଏକ ବ୍ୟାଧ ଧନୁଶର ଧରି। ବିନ୍ଧିଲା ନାରଚ ସେ ପକ୍ଷୀଙ୍କୁ ଲକ୍ଷ୍ୟ କରି। ତୀର ବେଗେ ତୀର ଗୋଟି ଆସି ଧାତିକାରେ। ବିଦ୍ଧ ହୋଇଗଲା ସେ ଅଣ୍ଡିରା ପକ୍ଷୀ ପରେ। ବିକଳରେ ସେହି ପକ୍ଷୀ ଲେଉଟି ପଡ଼ିଲା। ଗୁଆ ଗୁଆ କରିଣ ସେ ତଳେ ପଡ଼ିଗଲା।
ବୁଲୁଥିଲେ ସେହି କ୍ଷଣି ବାଲ୍ମୀକି ସେଠାର। ପ୍ରଖ୍ୟ ମୃତ୍ୟୁ ଯୋଗେ ମନ ହୋଇଲା ଅସ୍ଥିର। ପକ୍ଷିଣୀ ବ୍ୟାକୁଳ ହୋଇ ଛାଡ଼େ ଘୋର ରନ୍ଧି। ତାହାର ବିକଳେ ରୁଷି କ୍ରୋଧ ଗଲା ବଢ଼ି। ସମ୍ମୁଖେ ଦେଖିଲେ ସେହୁଁ ପକ୍ଷୀ ହନ୍ତା ବ୍ୟାଧ। ରାଗେ ତାକୁ ଅଭିଶାପ ଦେଲେ ହୋଇ କ୍ରୋଧ। ବୋଇଲେ ଆରେ ପାପିଷ୍ଟ ଦର୍ପାନ୍ଧ ନିଷାଦ। କାମେ ମତ୍ତ ଥିଲେ ଖିମ୍ପା ପକ୍ଷୀ କଲୁ ବଧ। ପାଇଲ ଏଥିରୁ ଅବା କେଉଁ ପୁରୁଷାର୍ଥ। ମହାକଷ୍ଟ ପାଅ ତୋର ଜନ୍ମ ହେଉ ବ୍ୟର୍ଥ। ଶାପ ଦେଇ ମୁନିବର ଦୁଃଖିତ ମନରେ। ବିଚାରନ୍ତି କିମ୍ପା କୋପ କଲି ଏହା ପରେ। ଶାପ ଦେଲି ପକ୍ଷୀ ଶୋକେ ହୋଇଣ ଆରତ। ଏତେ ଭାବି ଶିଷ୍ୟ ଡାକି ବୋଇଲେ ମନ୍ତ। ଚାରୋଟି ପଦରେ ଶାଶ୍ୱତ ଛନ୍ଦ ଅନୁସାରେ। ଗୁରୁ ଲଘୁ ହୋଇଗଲା ବିଷମ ଅନ୍ଦରେ। ବାହାରିଲା ମୋ ମନରୁ କୁରୁ କୁରୁ କୋଶ। ଆଜିଠାରୁ ଏହା ନାମ ହୋଇବଣି କ୍ଳୋଶ। ଏହା ଶୁଣି ଭରଦ୍ୱାଜ ଆନନ୍ଦ ହୋଇଲେ। ହେଉ ବୋଲି ସେ କଥାରେ ଅଙ୍ଗୀକାର କଲେ। ତାହାପରେ ବାଲ୍ମୀକିଙ୍କ ଆଶ୍ରମକୁ ଗଲେ। ତାହାପରେ ବାଲ୍ମୀକ ଆଶ୍ରମକୁ ଗଲେ। ଜଳପାତ୍ର ଘେନି ଶିଷ୍ୟ ପଛରେ ଚଳିଲେ। ନିଜ ତପୋବନ ମଧ୍ୟେ ଯାଇ ନ ମିଳିଲେ। ରାମ ନାମ ହୃଦେ ଚିନ୍ତି ଆସନେ ବସିଲେ। କିନ୍ତୁ ସେଦିନ ବିଧାତା ହଂସ ବାହନରେ। ବିଜେ କରି ପ୍ରବେଶିଲେ ଋଷି ଆଶ୍ରମରେ। ଦାତାଙ୍କୁ ଦେଖି ବାଲ୍ମୀକି ଆସନ ତେଜିଣ। ଖଣ୍ଡେ ଦୂରୁ ପାଛୋଟିଣ ଆଣିଲେ ଯାଇଣ। ପାଦ ପ୍ରକ୍ଷାଳନ କରି ପାଦୋଦକ ପାଇ। ତାହାଙ୍କ ଚରଣେ ନିଉଛାଳି ହେଲେ ଯାଇ। ବୋଇଲେ ବଡ଼ ସୌଭାଗ୍ୟ ଅଟଇ ଆମ୍ଭର। ଦାତାଙ୍କ ଚରଣ ପଡ଼ିଲା ଏ ଆଶ୍ରମର। ଦାତା ବୋଇଲେ ତୁମ୍ଭେ ତ ଅଟ ତପି ଶ୍ରେଷ୍ଠ। ପରମ ବ୍ରହ୍ମ ଶ୍ରୀରାମ ଖଣ୍ଡିବେ ଅରିଷ୍ଟ। କିନ୍ତୁ ଏକ କଥା ମୋର ପଡ଼ିବାରୁ ମନେ। ତୁମ୍ଭ ନିକଟକୁ ଧାଇଁ ଆସିଛି ଏ ସ୍ଥାନେ। ଯେଦିନେ ବାଲ୍ମୀକି ନାମ ହୋଇଲା ତୁମ୍ଭର। କହିଥିଲି ମୁଁ ତୁମ୍ଭଙ୍କୁ ରାମାୟଣ କର। ସେହି ସମୟ ଗୋଟି ଆସି ହେଲାଣି ନିକଟ। ଶୀଘ୍ର ରାମାୟଣ ରଚ ଆହେ ତପି ଶ୍ରେଷ୍ଠ। ତୁମ୍ଭ ରାମାୟଣ ହେବ ବ୍ରହ୍ମାଣ୍ଡ ପ୍ରଚାର। ସବୁ ଗ୍ରନ୍ଥଠାରୁ ଶ୍ରେଷ୍ଠ ହୋଇବ ତୁମ୍ଭର। ଆଦ୍ୟ ଲେଖା ଯୋଗେ ଆଦି କବି ବୋଲାଇବ। ଧରିତ୍ରୀ ମଧ୍ୟେ ତୁମ୍ଭର ନାମ ବିକାଶିବ। ବ୍ରହ୍ମାଣ୍ଡରେ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତେ। ତୁମ୍ଭ ବାଲ୍ମୀକି ନାମକୁ ଘୋଷିବେ ସମସ୍ତେ। ତବ ରାମାୟଣ ଗ୍ରନ୍ଥ ପଢ଼ି ଶୁଣି ଲୋକେ। ପାପ କ୍ଷୟ କରି ଚଳି ଯିବେ ସ୍ୱର୍ଗ ଲୋକେ। ଏହା କହି ବେଦବର ଲେଖନି ପତର। ବାଲ୍ମୀକି ଋଷିଙ୍କ କରେ ଦେଲେ ଆନନ୍ଦର। କଲ୍ୟାଣ କରିଣ ଧାତା ବିଦାୟ ନେଇଣ।
ବ୍ରହ୍ମଲୋକେ ଚଳିଗଲେ ହରଷ ହୋଇଣ। ଶିଷ୍ୟବୃନ୍ଦଙ୍କୁ ସଙ୍ଗତେ ଘେନି ଋଷିବର। ଆଶ୍ରମ ମଧ୍ୟରେ ବସିଲେ ହୋଇ ସ୍ଥିର। ଶ୍ରୀରାମ ବ୍ରହ୍ମପଦରେ ଚିତ୍ତ ନିବେଶିଣ। ରାମାୟଣ ଆରମ୍ଭିଲେ ଅମୃତ ବେଲେଣ। ଏତୁ ଅନ୍ତେ ଶିଷ୍ୟଗଣ ସେହି ସମୟରେ। ପୂର୍ବ ଶ୍ଲୋକ ବାରମ୍ବାର ପଢ଼ିଲେ ସେଠାରେ। ଶ୍ଲୋକ କରୁଥାନ୍ତି ମୁନି ଶୁଣି ସେହି ଗାନ। କିନ୍ତୁ ଅନର୍ଗଳ ଚାଲୁଥାନ୍ତି ଲେଖନ। ପ୍ରଥମ ଶ୍ଲୋକ ଲେଖିଣ ଦେଇ ମୁନିବର। ଶିଷ୍ୟକୁ ବୋଇଲେ ଦେଖି ପଢ଼ ଏକବାର। ଭରଦ୍ୱାଜ ସାଙ୍ଗରବ ଆନନ୍ଦ ମନରେ। ପାଠ କଲେ ଶ୍ଲୋକ ଗୋଟି ସେ ଗୀତ ଛନ୍ଦରେ। ଶୁଣିଣ ବାଲ୍ମୀକି ମନ ଆନନ୍ଦ ହୋଇଲା। ଭୂତ ଭବିଷ୍ୟତ ତାଙ୍କ ଆଗେ ଦୃଶ୍ୟ ହେଲା। ସମ୍ପୂର୍ଣ୍ଣ ରାମଚରିତ ଲେଖିବାକୁ ସେହି। ସଂକଳ୍ପ କରିଲେ ମନେ ଆନନ୍ଦିତ ହୋଇ। ସେହି ଆଦି କବିଙ୍କର ଚରଣ ସୁମରି। କ୍ଷେତ୍ରମୋହନକୁ ପ୍ରଭୁ ଦିଅ କୃପା ବାରି।